ଅଖଣ୍ଡ ଭାରତର 79ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା। 79ତମ ସ୍ୱାଧୀନତା ଦିବସ, 79 ବର୍ଷର ସ୍ୱାଧୀନତା। ଆମ ଦେଶ ବହୁତ ଆଗକୁ ଗଲାଣି। ଅନ୍ୟ ଦେଶମାନଙ୍କ ଭଳି ଆମ ଦେଶ ବି ଗୋଟିଏ ସଫଳ ବିକଶିତ ଦେଶ ଭାବରେ ବିଶ୍ୱ ଦରବାରରେ ପରିଚିତ ହେଲାଣି। କିନ୍ତୁ ଏଇ ସଫଳ ବିକଶିତ ଦେଶ ଆଉ ଆମେ ଯଦି କହିବା ଟିକେ 30 40 ବର୍ଷ ପଛକୁ ଯଦି ସେଇ ଦେଶ, ମୋ ମତରେ ହୁଏତ ସେଇ ପଛ ଯୋଉ 30 40 ବର୍ଷ ପଛର ଯୋଉ ଦେଶ, ସିଏ ବୋଧେ ଏଇ ଏତେ ସଫଳ ବିକଶିତ ଦେଶଠୁ ବେଟର ଥିଲା। କାହିଁକି ନା ସେ ଟାଇମରେ ମୁଁ ଶୁଣିଛି କି ଝିଅମାନଙ୍କୁ ଘରୁ ବାହାରିବା ପାଇଁ ଦଉନଥିଲେ, ନାରୀମାନେ ସବୁବେଳେ ନାରୀମାନଙ୍କୁ କିଛି କରିବା ପାଇଁ ଦଉନଥିଲେ। ନାରୀମାନେ କେବଳ ଘରେ ଘର ଭିତରେ ହିଁ ସେମାନଙ୍କର ଜୀବନଟା ସୀମିତ ଥିଲା। ହୁଏତ ସେମାନେ ଠିକ ଥିଲେ, ହୁଏତ ମୋ ମତରେ ସେତେବେଳେ ସେମାନେ ଠିକ ହିଁ ଥିଲେ। ସେତେବେଳେ ନା କୋଉ ନାରୀ ଘରୁ ବାହାରୁଥିଲେ, ନା କେହି ଜଳୁଥିଲେ, ନା କେହି ପୋଡୁଥିଲେ, ନା କେହି ବଳାତ୍କାରର ଶିକାର ହୋଇଥିଲେ। ସେତେବେଳେ ହୁଏତ ବାଲ୍ୟ ବିବାହଟା ବି ବହୁତ ଭଲ ଥିଲା। କାହିଁକି ନା ଆଜିକାଲି ପରିଣତ ବୟସରେ ବିବାହ କରିକି କଣ ଲାଭ କରୁଛନ୍ତି? କୋଉ ଝିଅ ଯୌତୁକ ଲୋଭରେ ବଳି ପଡିଯାଉଛି ତ ଆଉ କୋଉ ପୁଅ ପରକୀୟା ପ୍ରୀତି ପାଇଁ ବଳି ପଡିଯାଉଛି। ସେତେବେଳର ଦେଶ ହୁଏତ ୟାଠୁ ବହୁତ ବେଟର ଥିଲା, ବହୁତ ଅଧିକା। ହୁଏତ ଏତେ ବିକଶିତ ହେଇନଥିଲା, କିନ୍ତୁ ଭଲ ଥିଲା। ଏବେ ଦେଶରେ ଗୋଟେ ନ୍ୟୁଜ ଚାଲିଛି ଯେ ଗୋଟେ କୁକୁର ଜଣକୁ କାମୁଡି ଦେଲା ବୋଲି ପୁରା କୁକୁର, ଯେତିକି କୁକୁର ଅଛନ୍ତି ଦେଶରେ, ବ୍ୟାନ୍ କରିଦେବା ଦରକାର। ଆଚ୍ଛା, ପ୍ରତିଦିନ ଯୋଉ ନାରୀମାନଙ୍କୁ ଖୁଣି ଖୁଣିକି ଯୋଉମାନେ ଖାଉଛନ୍ତି, ସେମାନେ ତ କୁକୁରଠୁ ବି ହୀନ। ସେମାନେ କେମିତି ଆମ ଦେଶରେ ଅଛନ୍ତି? ଗୋଟେ 10 ବର୍ଷରୁ ଗୋଟେ ଛୁଆ ଯେତେବେଳେ 5 ବର୍ଷ 10 ବର୍ଷ ଯେତେବେଳେ ସେ ପାରେଇ ଯାଉଛି, ଗୋଟେ ପୁଅ ପିଲା, ତାର ଟିକେଟ ନଉଛନ୍ତି, ବସରେ ହଉ ଟ୍ରେନରେ ହଉ ସବୁ ଜାଗାରେ ଟିକେଟ ନଉଛନ୍ତି। କିନ୍ତୁ ଗୋଟେ 18 ବର୍ଷରୁ କମ ପୁଅ ଯେତେବେଳେ ଜଣଙ୍କୁ ବଳାତ୍କାର କରୁଛି, ସେ ନାବାଳକ ହିସାବରେ ଗଣା ହଉଛି, ତାର କୌଣସି ତାକୁ କୌଣସି ଦଣ୍ଡିତ କରାଯାଉନି। ସତରେ ଆମ ଦେଶ ବହୁତ ବିକଶିତ ହେଲାଣି। ଏତେ ବିକଶିତ ହେଲାଣି ଯେ ଗୋଟେ ହିନ୍ଦୁ ବହୁଳ ରାଷ୍ଟ୍ର ଭାବରେ ପରିଚିତ ହେଉଥିବା ଆମର ଏ ଦେଶ ପୁରା ବିଶ୍ୱରେ ଗୋ ରପ୍ତାନୀରେ ନମ୍ବର 2ରେ ପହଞ୍ଚିଲାଣି। ଆମ ଦେଶ ବହୁତ ବିକଶିତ ହେଲାଣି ଆଉ ଆମେ ଆଜି 79ତମ ସ୍ୱାଧୀନତା ଦିବସ ବହୁତ ଗର୍ବରେ ପାଳନ କରୁଛୁ।